Hello guys, welcome back to my YouTube channel। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ନେଇକି ଆସିବି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଇଭିନିଂ ସମୟରେ ସମସ୍ତେ ମିଶି ଆମେ ଟିକେ ସି ବିଚ୍ ଆଡ଼େ ପଳେଇ ଆସିଲୁ ବୁଲିବା ପାଇଁ। ଆଉ ମୋ ହଜବେଣ୍ଡଙ୍କର ମୋର କିଛି ଫଟୋସ୍ ଆଉ ଭିଡ଼ିଓସ୍, କିଛି ରିଲ୍ସ ବନଉ ବନଉ ସନ୍ଧ୍ୟା ହେଇ ଆସିଲା। ଆଉ ସନ୍ଧ୍ୟାବେଳର ସି ବିଚ୍ର ଭ୍ୟୁ କିଛି ଅଲଗା ପ୍ରକାର ହିଁ ଥିଲା। ଆପଣ ସାଉଣ୍ଡ ଶୁଣିପାରୁଥିବେ, କେତେ ହିଁ ଜୋରରେ ସାଉଣ୍ଡ ହେଉଛି। ତ ବେଳାଭୂମିରେ କିଛି ସମୟ ବୁଲୁ ବୁଲୁ ନଜର ପଡ଼ିଲା ମସଲା ମୁଢ଼ି ବିକ୍ରି କରୁଥିବା ମଉସାଙ୍କ ଉପରେ। ସମସ୍ତେ ସେଠି ଯାଇକି ମସଲା ମୁଢ଼ି ଖାଇଲେ। ଆଜି ପୁରୀର କେହି ଜଣେ ପଲିଟିସିଆନ୍ ଡେଥ୍ କରି ଯାଇଛନ୍ତି, ସେଥିପାଇଁ ପୁରୀ ବେଳାଭୂମି ମାର୍କେଟ ଯେତିକି ସବୁ ବନ୍ଦ ଅଛି। ଆପଣ ଦେଖିପାରୁଥିବେ, ପୁରା ସବୁଆଡ଼େ ଅନ୍ଧାର ହିଁ ଅନ୍ଧାର। ଏଗୁଡ଼ାକ ପୁରା ଲାଇଟିଂ ଦେଖାଯାଏ ଆଉ ପୁରା ଦୋକାନ ମାର୍କେଟରେ ପୁରା ଭର୍ତ୍ତି ହେଇକି ରୁହେ। ତାପରେ ଏଠି ବିଭିନ୍ନ ଭେରାଇଟିରେ ଆପଣଙ୍କୁ ସି ଫୁଡ୍ ମିଳେ। ଯେହେତୁ ଆଜି ମାର୍କେଟ ପୁରା ବନ୍ଦ ଅଛି, ସେଥିପାଇଁ କିଛି ବି ମିଳୁନାହିଁ। ତାପରେ ମୋର ହଜବେଣ୍ଡଙ୍କର ଆଉ ମୋର ଦୁଇ ଜଣଙ୍କର ମିଶି ଆଇସ୍କ୍ରିମ୍ ଖାଇବାକୁ ଗଲୁ। ଆଉ ବେଳାଭୂମିରେ ବୁଲି ବୁଲି ଆଇସ୍କ୍ରିମ୍ ଖାଇବାର ମଜା ହିଁ କିଛି ଅଲଗା ପ୍ରକାର ଆସୁଥିଲା। ଆଉ ସେତେବେଳକୁ ସମୟ ହେଇଯାଇଥିଲା 10:30 ପାଖାପାଖି, ମାନେ ଡିନରର ସମୟ ହେଇଯାଇଥିଲା। ଆଉ ସମସ୍ତେ ଏବେ ମିଶିକି ଡିନର କରିବା ପାଇଁ ବାହାରିଲୁ। ତ ଆମେ ଡିନର ପାଇଁ ଆସି ପହଞ୍ଚିଗଲୁ ହୋଟେଲ ପାରିଜାତରେ। ଆଉ ଆସି ପହଞ୍ଚୁ ପହଞ୍ଚୁ ମସଲା କୋଲ୍ଡ ଡ୍ରିଙ୍କସରୁ ଆରମ୍ଭ କରାଗଲା। ଯେହେତୁ ଆଜି ଟ୍ୟୁଜଡେ, ମାନେ ମୋର ପିଓର ଭେଜ୍, ସେଥିପାଇଁ ମୋର ଜୋମାଟୋ ହେଇଥିଲା ଖାଇବା। ଆଉ ସେମାନଙ୍କର ସବୁ ହୋଟେଲରୁ ହିଁ ଅର୍ଡ଼ର ହେଇଥିଲା। ଆଉ ସେମାନଙ୍କର ଖାଇବା ଆସି ପହଞ୍ଚି ଯାଇଥିଲା, ମୋର ଅଲମୋଷ୍ଟ ଆସୁଥିଲା। ତ ଫାଇନାଲି ମୋର ବି ଆସିକି ପହଞ୍ଚିଗଲା ଡିନର। ତ ମୋର ଅର୍ଡ଼ର ହେଇଥିଲା ଡାଲ ମଖନୀ, ରୋଟି ଆଉ କାଶ୍ମୀରୀ ଆଲୁ ଦମ୍। ତ ତାକୁ ମୁଁ ସବୁ ଦେଇଥିଲି ଖାଇ। ଆଉ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଯାଆନ୍ତୁ ନାହିଁ। ପୁଣି ଦେଖା ହବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।